ସୋଭିଏତ ୟୁନିୟନ 1922ରୁ 1991 ମସିହା ମଧ୍ୟରେ ୟୁରୋପରୁ ଏସିଆ ପର୍ଯ୍ୟନ୍ତ ବ୍ୟାପିଥିବା ବିଶ୍ୱର ବିଶାଳକାୟ ସଂଘୀୟ ସମାଜବାଦୀ ରାଷ୍ଟ୍ର, ଯାହା ପରେ ଖଣ୍ଡ ବିଖଣ୍ଡିତ ହୋଇ ଗଠନ ହେଲା 15ଟି ସ୍ୱାଧୀନ ରାଷ୍ଟ୍ର। 1979 ମସିହା ଏହି ସୋଭିଏତ ୟୁନିୟନ ଆଫଗାନିସ୍ତାନ ଅକ୍ତିଆର କଲା। ଏହାର ବିରୋଧରେ ଆଫଗାନିସ୍ତାନର ଛୋଟ ଛୋଟ ଇସଲାମିକ ଗୋଷ୍ଠୀ ଏକତ୍ରିତ ହେଲେ ଓ ଗଠନ କଲେ ଏକ ଇସଲାମିକ କଟ୍ଟରପନ୍ଥୀ ଦଳ, ମୁଜାହିଦ୍ଦିନ। ସେମାନଙ୍କ କଟ୍ଟରବାଦକୁ କୁହାଗଲା ଜିହାଦ। ଯଦିଓ ସେହି ଗୋଷ୍ଠୀମାନଙ୍କ ମଧ୍ୟରେ ସଂଘର୍ଷ ଲାଗି ରହୁଥିଲା, କିନ୍ତୁ ସେମାନେ କେବେ ହେଲେ ଚାହୁଁନଥିଲେ ଯେ କୌଣସି ବାହ୍ୟ ଶକ୍ତି ଆସି ଆଫଗାନିସ୍ତାନରେ ନିଜର କ୍ଷମତା ସ୍ଥାପନ କରୁ। ଦ୍ରୁତ ଗତିରେ ସୋଭିଏତ ୟୁନିୟନର ଆଫଗାନିସ୍ତାନ ଉପରେ କାୟା ବିସ୍ତାର ଆମେରିକା ଓ ପାକିସ୍ତାନ ମଧ୍ୟରେ ଛନକା ସୃଷ୍ଟି କଲା। ପାକିସ୍ତାନକୁ ତାର ରାଜ୍ୟ ହରାଇବାର ଭୟ, ଆମେରିକାକୁ ପ୍ରାଚ୍ୟ ଜଗତରେ ତାର କ୍ଷମତା ହ୍ରାସର ଭୟ, ଆଉ ଏପଟେ ଇସଲାମିକ ରାଷ୍ଟ୍ରମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଇସଲାମ ଧର୍ମର ପ୍ରଭାବ କମିଯିବାର ଭୟ। ଏପରି ସ୍ଥଳେ ସୋଭିଏତ ୟୁନିୟନ ବିପକ୍ଷରେ ଯୁଦ୍ଧ କରିବା ପାଇଁ ଏହି ମୁଜାହିଦ୍ଦିନ ଗୋଷ୍ଠୀକୁ ସାହାଯ୍ୟର ହାତ ବଢ଼ାଇଥିଲା ଆମେରିକା, ପାକିସ୍ତାନ, ସାଉଦି ଆରବ, ଚୀନ, କତାର, ଇରାନ ଓ ତୁର୍କୀ ଭଳି ଦେଶ। ଏହି ରାଷ୍ଟ୍ରମାନଙ୍କ ଅର୍ଥ, ଅସ୍ତ୍ରଶସ୍ତ୍ର, ଉପକରଣ ଓ ପ୍ରଶିକ୍ଷଣ ବଳରେ ମୁଜାହିଦ୍ଦିନ ଗୋଷ୍ଠୀ ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଲା। ପାକିସ୍ତାନର ଆଇଏସ୍ଆଇ ଏହି ଇସଲାମିକ କଟ୍ଟରପନ୍ଥୀ ଦଳକୁ ସୈନ୍ୟବଳ ସହ ପ୍ରଶିକ୍ଷଣ ଯୋଗାଇଲା। ଫଳରେ ଦୀର୍ଘ 9 ବର୍ଷ ଧରି ଲାଗି ରହିଲା ସୋଭିଏତ ଆଫଗାନ ଯୁଦ୍ଧ। କିନ୍ତୁ ସୋଭିଏତ ୟୁନିୟନର ଆଫଗାନିସ୍ତାନ ଉପରେ ପ୍ରଭାବ ବିସ୍ତାରର ସ୍ୱପ୍ନ ଧୂଳିସାତ ହେଲା। ଅତ୍ୟଧିକ ପରିମାଣରେ ଅର୍ଥ ବ୍ୟୟ ଓ ମୃତ ଆହତ ସୈନ୍ୟବଳ ଛଡ଼ା ତା ପାଖରେ ପାଇବାକୁ ଆଉ କିଛି ନଥିଲା। ଫଳରେ 1989 ମସିହାରେ ସୋଭିଏତ ୟୁନିୟନର ସେକ୍ରେଟାରୀ ଜେନେରାଲ ମିଖାଇଲ ଗୋର୍ବାଚେଭ ତାଙ୍କ ସମସ୍ତ ସୈନ୍ୟ ଦଳକୁ ନିଜ ଦେଶକୁ ଫେରିବା ପାଇଁ ଆଦେଶ ଦେଲେ। 1992 ମସିହା ଆଫଗାନିସ୍ତାନରେ ସୋଭିଏତ ସମର୍ଥିତ ମହମ୍ମଦ ନଜିବୁଲ୍ଲାଙ୍କ ଶାସନର ଅନ୍ତ ହେଲା, କିନ୍ତୁ ସେଠାରେ ରହିଥିବା ବିଭିନ୍ନ ଗୋଷ୍ଠୀ ସମୁଦାୟ ମଧ୍ୟରେ ସଂଘର୍ଷ ପୂର୍ବ ଭଳି ଲାଗି ରହିଲା। ସେଠାରେ ଏକ ସ୍ଥିର ସରକାର ଗଠନ କରିବା ଅସମ୍ଭବ ହୋଇପଡ଼ିଲା। ଫଳରେ 1992ରୁ 1996 ପର୍ଯ୍ୟନ୍ତ ଲାଗି ରହିଲା ଆଫଗାନିସ୍ତାନର ଗୃହଯୁଦ୍ଧ। ଏହିଠାରୁ କ୍ଷମତାକୁ ଆସି ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିବା ତାଲିବାନ।